ଯାଉ ଆଜି ମୁଁ ଧନ୍ୟବାଦ ଦେବି ଆମର ଏଇ ଯେଉଁ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ଭାଇମାନଙ୍କୁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଶ୍ରୀକାନ୍ତ ମଲ୍ଲିକ ଭାଇ, ତାଙ୍କର ଯେଉଁ ଦୈନନ୍ଦିନର କାର୍ଯ୍ୟ ଏବଂ ଯେଉଁ ଦୃଷ୍ଟିହୀନ ଲୋକମାନଙ୍କୁ ସେବା କରୁଛନ୍ତି, ବିନା ପଇସାରେ ସେ ଆଣି ତାଙ୍କର ନିଜ ନିଜ କର୍ତ୍ତବ୍ୟ ସ୍ଥାନରେ ଗନ୍ତବ୍ୟ ସ୍ଥାନରେ ଛାଡ଼ୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଭାଇଙ୍କୁ, ଶ୍ରୀକାନ୍ତ ଭାଇଙ୍କୁ। ବିଶେଷ କରି ଧନ୍ୟବାଦ ଦେବି ଦୀନବନ୍ଧୁ ନାୟକ ଭାଇ, ତାଙ୍କର ଯେଉଁ এই ପ୍ରକାର ଅଦ୍ଭୁତ ପ୍ରକାରର ଯେଉଁ ନିୟମ ଖୁସି ଲାଗୁଛି। ଏବଂ ଏ ସମସ୍ତ ଅଟୋ ଗ୍ରୁପ୍ ଭାଇମାନଙ୍କୁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ଅନୁରୋଧ କରିବି ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନଙ୍କୁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହଜ ଉପାୟରେ ସେମାନେ ଯେମିତି ସାହାଯ୍ୟ କରିବେ। ଆଉ ଆଗକୁ ସେମାନେ କାମ ଜାରି ରହୁ। ଯାହା ହଉ ଆମେ ଏଥିପାଇଁ ଖୁସି। ଆଜି ମୋତେ ଭଲ ଲାଗିଲା ଭାଇଙ୍କର ଏଇ ଯେଉଁ କାମ ମୋତେ ଆଣିକି ଛାଡ଼ିଲେ ଧଉଳି ଛକରୁ ସାଆନ୍ତରାପୁରରୁ, ଏବଂ ଏମିତି ସେ ମୋତେ 10 ଥର 11 ଥର ଏମିତି ସେ ଛାଡ଼ି ସାରିଲେଣି, ତଥା ଆହୁରି ଆମର ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କର ସେ ସେବା କରୁଛନ୍ତି। ସେଥିପାଇଁ ଖୁସି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏଇ ରଜ ଉପଲକ୍ଷେ ଏ କର୍ତ୍ତବ୍ୟ ଗୁଡ଼ିକ ଯେଉଁ କରୁଛନ୍ତି ଆମେ ପୁରା ଖୁସି ଅଛୁ। ଧନ୍ୟବାଦ ଭାଇ। ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ଲକ୍ଷ୍ମଣ ବେହେରା। ଆଉ ଭାଇ ହାତ ଟିକେ ମିଳି ଦିଅନ୍ତୁ ଶ୍ରୀକାନ୍ତ ଭାଇ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏଇଭଳି କାର୍ଯ୍ୟକଳାପ ଭାଇମାନେ କରିଚାଲନ୍ତୁ। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଆଗକୁ ନେଇ ଚାଲନ୍ତୁ ଭାଇମାନେ। ଏଇ ହେଉଛି ଆମର ଭାଇଚାରା ଗ୍ରୁପ୍। ଆଉ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି ଭାଇମାନେ, ଖରାପ ଭିଡ଼ିଓ ଗୋଟେ ଆପଣମାନେ କ'ଣଟେ ଆସିଲେ ସମସ୍ତେ ଦେଖୁଛନ୍ତି, ସେୟାର କରିଦେଉଛନ୍ତି, କିନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚ୍ୟାନେଲ୍ରୁ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ପ୍ଲିଜ୍ ଭାଇମାନେ, ଆପଣମାନେ ଆମମାନଙ୍କର କାର୍ଯ୍ୟକଳାପ ଦେଖନ୍ତୁ, ପ୍ରଥମ ଶେଷ ଦେଖନ୍ତୁ। ଅଟୋମେଟିକ୍ ଆପଣଙ୍କର ହୃଦୟ କହିବ ବା ହାତ ଯିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ। ଆଉ ରହୁଛି ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଟିକେ ହାତ ମିଳି ଦିଅନ୍ତୁ ଭାଇ। ଥ୍ୟାଙ୍କ ୟୁ, ଲଭ୍ ୟୁ।